ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ମଞ୍ଜୁଆତି ବୃକ୍ଷର ଆୟୁର୍ବେଦିକ ଔଷଧୀୟ ଗୁଣ। ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଲାଲ ବଟନକୁ ଦବାଇ ଏବଂ ଘଣ୍ଟି ଅପ୍ସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଯେକୌଣସି ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ ସେ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କୁ ଇଚ୍ଛୁକ କରିବ, ତେଣୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆପଣଙ୍କର କମେଣ୍ଟସ୍ ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁନି। ତାହେଲେ ଆସନ୍ତୁ ଜାଣିବା ମଞ୍ଜୁଆତି ବୃକ୍ଷର ଆୟୁର୍ବେଦିକ ଔଷଧୀୟ ଗୁଣ କ'ଣ ଅଛି। ମଞ୍ଜୁଆତିକୁ ଓଡ଼ିଆରେ ମଞ୍ଜୁଆତି, ହିନ୍ଦୀରେ ମେହେନ୍ଦି, ତେଲୁଗୁରେ ମୋରିଣ୍ଟ ଚେଟୁ, ସଂସ୍କୃତରେ ମଞ୍ଜିଷ୍ଠା, ନଖରଞ୍ଜନା, କେଶରଞ୍ଜନୀ ପ୍ରଭୃତି କୁହାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ। ମଞ୍ଜୁଆତି ଗଛର ଚେର କାବଳ ରୋଗର ମହୌଷଧି। ଏହାର ମୂଳର ଚେର ଖୋଳି ଆଙ୍ଗୁଠି ମୁଠା ପ୍ରମାଣେ 4-5 ଇଞ୍ଚ ଲମ୍ବର ଖଣ୍ଡିଏ ଚେର ଆଣି ପରିଷ୍କାର କରି ଧୋଇଦେବେ। ତାପରେ ଅରୁଆ ଚାଉଳ ଅଧ କିଲୋ ନେଇ ପାଣି ଦେଇ ତାକୁ ହାତରେ ଭଲ ଭାବରେ ଚକଟି ଦେଇ ଚାଉଳକୁ ଛାଣି ନେବେ। ସେହି ପାଣିକୁ କିଛି ସମୟ ସ୍ଥିର ଭାବେ ରଖିଦେଲେ ତଳେ ମଣ୍ଡ ବସିଯିବ ଓ ଉପରେ ପାଣି ରହିଯିବ। ତାପରେ ପାଣିକୁ ଧୀରେ ଧୀରେ ନିଗାଡ଼ି ଦେବେ। ତଳ ମଣ୍ଡକୁ ନେଇ ଚନ୍ଦନ ପେଡ଼ିରେ ସେହି ମଣ୍ଡରେ ମଞ୍ଜୁଆତି ଚେରକୁ ଘୋରିବେ। ଯେତେବେଳେ ସେହି ଘୋରା ବଡ଼ ଚାମୁଚରେ ଚାମୁଚେ ବହଳା ରସ ବାହାରିବ, ସେହି 1 ଚାମଚ ସକାଳେ ଖାଲି ପେଟରେ ଖାଇ 5 ଚାମଚ ଚାଉଳ ମଣ୍ଡ ପାଣି ପିଇବ। ସନ୍ଧ୍ୟାରେ ପୁଣି ସେହିଭଳି କରି ସେବନ କରିବେ। ପିଲା ହୋଇଥିଲେ ଅର୍ଦ୍ଧମାତ୍ରା ଦେବେ। ଔଷଧ ଖାଇବା ସମୟରେ ଦେହରେ ଜ୍ୱର ଥିଲେ ବାର୍ଲି କିମ୍ବା ଫଳରସ ଦେବେ। ଜ୍ୱର ନଥିଲେ ଚୋକଡ଼ ମିଶା ରୁଟି ସହିତ ବାଇଗଣ ଭର୍ତ୍ତା କିମ୍ବା ତେଲ ମସଲା ବିହୀନ ତରକାରୀ ଖାଇବାକୁ ଦେବେ। ଆମିଷ, ଖଟା, ଲଙ୍କା ଏସବୁ ଆଦୌ ଖାଇବେ ନାହିଁ। ଯଥେଷ୍ଟ ପରିମାଣରେ ପଇଡ଼ ପାଣି, ଆଖୁରସ, କାଗଜ ଲେମ୍ବୁ ସର୍ବତ ଓ ଘୋଳଦହି ସର୍ବତ ଖାଇବେ। ଏହି ସମୟରେ ଉଷ୍ମପାଦ ସ୍ନାନ ରୋଗୀକୁ ଦେଲେ ରୋଗ ଶୀଘ୍ର ଭଲ ହୋଇଥାଏ। ଶୁଖିଲା ମଞ୍ଜୁଆତି ପତ୍ର 50 ଗ୍ରାମ ନେଇ ଗୋଟିଏ ଗ୍ଲାସ୍ ପାଣିରେ 12 ଘଣ୍ଟା ଭିଜାଇ ତାକୁ ଛାଣି ସେବନ କଲେ କାମଳ ରୋଗ ଭଲ ହୋଇଥାଏ। ପାଚିଲା କେଶ ବା ଚୁଟିକୁ କଳା କରିବାକୁ ହେଲେ କିଛି ମଞ୍ଜୁଆତି ପତ୍ର ପାଉଡର ଭଳି ଚୂର୍ଣ୍ଣ କରନ୍ତୁ। ତାପରେ ଚା ପତିକୁ କଳା ରଙ୍ଗ ହେବା ଯାଏଁ ପାଣିରେ ଫୁଟାନ୍ତୁ। ତାପରେ ଉଭୟକୁ ଭଲ ଭାବରେ ଫେଣ୍ଟି ସେଥିରେ କାଗେଜି ରସ ମିଶାଇ ଭଲ ଭାବରେ ଏକତ୍ର ଗୋଳି କେଶରେ ଲଗାଇ ଘଣ୍ଟାଏ ପରେ ଧୋଇ ଦିଅନ୍ତୁ। ଦେଖିବେ ମୁଣ୍ଡର କେଶ କଳା ହୋଇଯିବ। ମଞ୍ଜୁଆତି ପତ୍ର ଆଣି ଭଲ ଭାବରେ ବାଟି ବଡି ପାରିଲା ଭଳି ପାରି ଖରାରେ ଶୁଖାଇ ଦିଅନ୍ତୁ। ସେହି ବଡିକୁ ଗୁଣ୍ଡ କରି ବିଶୁଦ୍ଧ ରାଶି ତେଲ ସାଙ୍ଗରେ ମିଶାଇ ମୃଦୁ ଅଗ୍ନିରେ ପାକ କରି ଗୋଟିଏ କାଚ ବୋତଲରେ ରଖନ୍ତୁ। ସେହି ବୋତଲକୁ ମାସେ ବା 1.5 ମାସ ଯାଏଁ ମାଟିରେ ଗାତ ଖୋଳି ପୋତି ଦିଅନ୍ତୁ। ତାପରେ ତାକୁ ବାହାର କରି ମୁଣ୍ଡରେ ଲଗାଇଲେ ଶୁକ୍ଳବର୍ଣ୍ଣ କେଶ କୃଷ୍ଣବର୍ଣ୍ଣ ହୋଇଯିବ। ଏହା କେଶ ସମସ୍ୟା ପାଇଁ ମଧ୍ୟ ଅତି ଆଶ୍ଚର୍ଯ୍ୟ ରୂପେ କାମ କରିଥାଏ। କେଶ ଉପୁଡ଼ା ବନ୍ଦ କରିବାକୁ ମଞ୍ଜୁଆତି ପତ୍ର ପାଉଡର, ଅଁଳା ଚୂର୍ଣ୍ଣ ଏବଂ ମେଥି ଚୂର୍ଣ୍ଣକୁ ଏକତ୍ର କ୍ଷୀରରେ ଫେଣ୍ଟି ମୁଣ୍ଡରେ ମାଲିସ କରି ଲଗାଇଲେ କେଶ ସୁନ୍ଦର ହେବା ସହିତ କେଶ ଉପୁଡ଼ା ବନ୍ଦ ହୋଇଯାଇଥାଏ ଓ କେଶର ସମସ୍ୟା ଦୂର ହୋଇଥାଏ। ମଞ୍ଜୁଆତି ପତ୍ରକୁ ଚିକଣ କରି ବାଟି ମୁଣ୍ଡରେ ଲଗାଇ 2-3 ଘଣ୍ଟା ପରେ ମୁଣ୍ଡ ଧୋଇଲେ କିଛି ଦିନ ମଧ୍ୟରେ କେଶର ଯାବତୀୟ ସମସ୍ୟା ଦୂର ହୋଇଯାଇଥାଏ। ମୁଣ୍ଡର କେଶ ସମସ୍ୟା ପାଇଁ ମଞ୍ଜୁଆତି ହେଉଛି ସର୍ବୋତ୍ତମ ପ୍ରୟୋଗ। ଆମ ପୂର୍ବପୁରୁଷମାନେ ଏହାକୁ ନଖରଞ୍ଜକ ଓ କେଶରଞ୍ଜକ ବୋଲି ନାଁ ଦେଇ କିଛି ଭୁଲ କରିନାହାନ୍ତି। ମଞ୍ଜୁଆତିରେ ନଖ ପଚାଇବା ଓ କେଶ ରଙ୍ଗେଇବା 2ଟି କାର୍ଯ୍ୟ ଏକକାଳୀନ ହେଉଛି। ମୁଣ୍ଡର କେଶ ଦୁର୍ବଳ ହୋଇପଡ଼ୁଥିଲେ କିମ୍ବା ଅଧିକ ବଢ଼ୁନଥିଲେ, ଉପୁଡ଼ି ଯାଉଥିଲେ, ଯେଉଁମାନଙ୍କର ଅକାଳରେ ହେଉ ବା ଯେକୌଣସି କାରଣରେ ହେଉ କେଶ ଧଳା ହୋଇଯାଉଛି, ସେମାନଙ୍କ ପାଇଁ ମଞ୍ଜୁଆତି ସର୍ବୋତ୍ତମ ପ୍ରୟୋଗ। ମଞ୍ଜୁଆତି ପତ୍ରକୁ ଚିକଣ କରି ବାଟି ମୁଣ୍ଡରେ ଭଲ ଭାବେ ମାଲିସ କରି ଲଗାଇବ ଏବଂ 2-3 ଘଣ୍ଟା ପରେ ମୁଣ୍ଡ ଧୋଇଦେବ। ଏହି ଉପାୟ କିଛି ଦିନ କଲେ କେଶର ଯାବତୀୟ ସମସ୍ୟା ଭଲ ହୋଇଯାଇଥାଏ। ଏହି ବୃକ୍ଷଟି କେଶ ସମସ୍ୟା ପାଇଁ ମନୁଷ୍ୟ ସମାଜକୁ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ବରଦାନ। ଜ୍ୱନିଶୂଳ ଏବଂ ଜ୍ୱନିକ୍ଷତ। ମଞ୍ଜୁଆତି ପତ୍ର ଏବଂ ହଳଦୀ ଗୁଣ୍ଡକୁ ଏକତ୍ର ସିଝାଇ ସେହି ଜଳରେ ଜ୍ୱନି ଧୋଇଲେ ଜ୍ୱନିଶୂଳ ଓ ଜ୍ୱନିକ୍ଷତ ଭଲ ହୋଇଥାଏ। ଦାନ୍ତମୂଳରୁ ରକ୍ତସ୍ରାବ ହେଲେ ମଞ୍ଜୁଆତି ପତ୍ର ସିଝା ପାଣିକୁ କୁଳି କଲେ ଦାନ୍ତମାଢ଼ି ଦୁର୍ବଳ ହୋଇ ରକ୍ତସ୍ରାବ ହେଉଥିଲେ ମଧ୍ୟ ତାହା ବନ୍ଦ ହୋଇଯାଇଥାଏ। ମଞ୍ଜୁଆତି ଛେଲିକୁ ବାଟି ମହୁ ସହିତ ସେବନ କଲେ କୁଣ୍ଡିଆ ଏବଂ ଚର୍ମରୋଗ ମଧ୍ୟ ଭଲ ହୋଇଥାଏ। ନାସା ରୋଗ। ମଞ୍ଜୁଆତି, ସୁଗନ୍ଧି ଏବଂ ବେଲମୂଳ ପ୍ରତ୍ୟେକରୁ ସମ ପରିମାଣରେ ନେଇ କ୍ୱାଥ ପ୍ରସ୍ତୁତ କରି ସେବନ କଲେ ନାସା ରୋଗ ଭଲ ହୋଇଥାଏ। ଋତୁରୋଧ। ଋତୁସ୍ରାବରେ ବିଳମ୍ବ ବା ଅନିୟମିତତା ଦେଖାଦେଲେ 20 ଗ୍ରାମ ମଞ୍ଜୁଆତି ପତ୍ରକୁ ବାଟି 200 ଗ୍ରାମ ପାଣିରେ ସିଝାଇ ଅବଶେଷ
ପଚାଶ ଗ୍ରାମ ରହିଲେ ତାକୁ ଛାଣି ସେହି କ୍ୱାଥରେ 20 ଗ୍ରାମ ମିଶ୍ରି ଗୁଣ୍ଡା ମିଶାଇ 4-5 ଦିନ ସେବନ କଲେ ଋତୁସ୍ରାବ ହୋଇଥାଏ, ହାଡ଼ ଭାଙ୍ଗିଗଲେ। ମଞ୍ଜୁଆତିକି କାଞ୍ଜି ପାଣିରେ ବାଟି ଭଙ୍ଗା ସ୍ଥାନରେ ଲେପ ଦେଲେ ହାଡ଼ ଯୋଡ଼ି ହୋଇଯାଏ। ତାଳୁ ରୋଗ, ଏହି ରୋଗ ହେଲେ ତାଳୁ ଫୁଲିଯାଏ। ଏହି ଫୁଲା ବଡ଼ ଧରଣର ହୋଇ ଅତିଶୟ ପୀଡ଼ା ଦେଇଥାଏ। ଏ ରୋଗରେ ମଞ୍ଜିଷ୍ଠା ଜଳ ପାନ କରିବା ସହିତ ସେହି ସ୍ଥାନକୁ ମଞ୍ଜୁଆତି ସିଝା ଉଷ୍ମ ଜଳରେ ଧୋଇବ। ଟନ୍ସିଲ୍ ବଢ଼ିଲେ ଏହାର ପତ୍ରକୁ ପୋଡ଼ି ପାଣିରେ ମିଶାଇ ଗର୍ଗଲିଂ କରିବ। ଦୃଷ୍ଟିଶକ୍ତି ବୃଦ୍ଧି, ମଞ୍ଜୁଆତି ଚେରକୁ ଚନ୍ଦନ ପେଡ଼ିରେ ଘୋରି ଆଖିରେ ଅଞ୍ଜନ ପରି ଲଗାଇବ। ଶରୀରରେ କୌଣ ସ୍ଥାନ ଗଣ୍ଠି ଭଳି ଲାଗିଲେ, ଯଦି ଶରୀରର କୌଣ ସ୍ଥାନରେ ଗଣ୍ଠି ଭଳି ଲାଗୁଥାଏ ତେବେ ମଞ୍ଜୁଆତି ପତ୍ର ବାଟି ସେହି ସ୍ଥାନରେ ଲେପ ଦେଇ ପଟି ବାନ୍ଧିଦେଲେ ଗଣ୍ଠି ମିଳିଯାଏ। ରକ୍ତଶକ୍ତି ବୃଦ୍ଧି, ମଞ୍ଜୁଆତି ଗଛର କଞ୍ଚାପତ୍ର 1.5 ଗ୍ରାମ ଓଜନ ନେଇ ଚିକ୍କଣ କରି ବାଟି ପାନ କଲେ ଇନ୍ଦ୍ରିୟ ଦୁର୍ବଳତା ଏବଂ ରକ୍ତଶକ୍ତିହୀନତା ଭଲ ହୋଇଥାଏ। ବ୍ରଣ ପାଚିବାରେ ବିଳମ୍ବ ହେଲେ ମଞ୍ଜୁଆତି ପତ୍ରକୁ ଗୋଲମରିଚ ସହିତ ବାଟି ଲଦିଦେଲେ ବ୍ରଣ ପାଚିଯାଇଥାଏ। କୁଷ୍ଠ ଛଉ, ମଞ୍ଜୁଆତି ଚେରକୁ ଗାଈ କ୍ଷୀରରେ ଖୋରି ପିଇଲେ ଦେହ ଓ ହାତରେ ଲଗାଇଲେ କୁଷ୍ଠ ଛଉ ମଧ୍ୟ ଭଲ ହୋଇଥାଏ। କଣ୍ଡୁ ଏବଂ ଏକାଙ୍ଗ ଭାତ, ମଞ୍ଜୁଆତି ପତ୍ରକୁ କଞ୍ଚା ହଳଦୀ ସହିତ ବାଟି ଖାଇଲେ ଏବଂ ଦେହରେ ଲଗାଇଲେ କଣ୍ଡୁ, ବ୍ରଣ, କ୍ଷତ, ଏକାଙ୍ଗୀ ଭାତ ଭଲ ହୋଇଥାଏ। ପୋଡ଼ା ଘା, ନିଆଁ ଲାଗି ପୋଡ଼ିଯାଇଥିବା ସ୍ଥାନରେ ଏହି ପତ୍ର ବାଟି ଲଗାଇଲେ ଆରାମ ଲାଗେ ଓ ଘା ଶୁଖିଯାଇଥାଏ। ଆଖି ଲାଲ ବର୍ଣ୍ଣ ଦିଶିଲେ ମଞ୍ଜୁଆତି ଗଛର କଞ୍ଚାପତ୍ର କିଛି ଆଣି ବାଟି ଦିଅନ୍ତୁ। ତାକୁ ଟଙ୍କା ଆକାରରେ ଗୋଲ କରି ମଳଦ୍ୱାରରେ ରଖି କୌପୂର୍ଣ୍ଣିମାରେ ରାତିରେ ଶୋଇଯାଆନ୍ତୁ। ସକାଳକୁ ଦେଖିବେ ଆଖିର ଲାଲ ବର୍ଣ୍ଣ ଲିଭିଯାଇଥିବ। ଉତ୍କଟ ମୁଣ୍ଡବିନ୍ଧା ଓ ଗଣ୍ଠି ବିନ୍ଧା, ମଞ୍ଜୁଆତି ପତ୍ର କିଛି ନେଇ ସେଥିରେ ଅଳ୍ପ ଝୁଣା ମିଶାଇ ଚିକ୍କଣ କରି ବାଟି ତା ସହିତ ସାମାନ୍ୟ ରାଶି ତେଲ ମିଶାଇ କପାଳରେ ଲେପ ଦେଲେ ଉତ୍କଟ ମୁଣ୍ଡବିନ୍ଧାରୁ ଆରାମ ମିଳିଥାଏ। ଗଣ୍ଠି ବିନ୍ଧା ହେଉଥିଲେ ମଧ୍ୟ ଏହି ପତ୍ରକୁ ବାଟି ବାନ୍ଧିଲେ ଆରାମ ମିଳିଥାଏ। ଶୀତପିତ ଆଲର୍ଜି, ଏହି ରୋଗ ହେଲେ ମନୁଷ୍ୟ ଦେହର ଚର୍ମ ଉପରେ ଟଙ୍କା ଭଳି ଚକାଚକା ହୋଇ ଫଳି ଯାଇଥାଏ। ତେଣୁ ମଞ୍ଜୁଆତି ସହିତ ଟାଙ୍ଗଣା ଖଇକୁ ବାଟି ଏହା ଉପରେ ଲେପ ଦେଲେ ଏହା ଭଲ ହୋଇଥାଏ। ମୂତ୍ରକୁଛ, ମଞ୍ଜୁଆତି କଞ୍ଚପତ୍ର 10 ଗ୍ରାମ ପାଣିରେ ବାଟି ମିଶ୍ରି ମିଶାଇ 6-7 ଦିନ ସେବନ କଲେ ଭଲ ହେବ। ହସ୍ତପାଦ ଦାହ, ଏହି ପତ୍ରକୁ ଆମ୍ବିଳ ତୋରାଣିରେ ବାଟି ହାତପାଦରେ ଲେପ ଦେଲେ ହସ୍ତ ଓ ପାଦର ଦାହ କମିଯାଇଥାଏ। ପିତ୍ତକୋଷରେ ପଥୁରୀ ଶୂଳ, କଞ୍ଚା ମଞ୍ଜୁଆତି ପତ୍ର 5 ଗ୍ରାମ ଅଧସର ପାଣିରେ ସିଝାଇ ଅଧପା ରହିଲେ ଛାଣି ଉଷୁମ ଥାଉ ଥାଉ ରୋଗ ଭଲ ହେବା ପର୍ଯ୍ୟନ୍ତ ପାନ କରିବ। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ତତ୍ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।